ଆସନ୍ତୁ ଜାଣିବା ଝିଟିପିଟି ମଣିଷର କେଉଁ ଅଙ୍ଗରେ ପଡ଼ିଲେ କ'ଣ ହୁଏ। ମୁଣ୍ଡ ମୃତ୍ୟୁର ଭୟ, କେଶଗଣ୍ଠି ଅସୁସ୍ଥତା, ପାଦ କାହାକୁ ଅପେକ୍ଷା, ଛାତି ଭଲ ଖବର ମିଳିବା, ଡାହାଣ ଗାଲ ପୁତ୍ର ସନ୍ତାନ ମିଳିବା, ଡାହାଣ କାନ ଅଧିକ ଆୟ, ଉପର ଓଠ ବିବାଦ ପାଇଁ ପ୍ରସ୍ତୁତ ରୁହ, ତଳ ଓଠ କିଛି ନୂଆ ଜିନିଷ ପାଇବା, କାନ ଦୁଃଖ ସମୟ ଆସିବା, ପିଠି ମୃତ୍ୟୁ ଖବର, ହାତ ଅଧିକ ଲାଭ, ବାମ ଆଖି ସ୍ୱାମୀଙ୍କଠାରୁ ଭଲ ପାଇବା, ଡାହାଣ ଆଖି ମାନସିକ ଚିନ୍ତା ବଢ଼ାଇବା। ଜୟ ଶ୍ରୀରାମ।